ଜୟ ଶ୍ରୀରାମ। ମାଘ ସପ୍ତମୀ ପାଖେଇ ଆସିଲାଣି। ମାଘ ମାସରେ ଖଣ୍ଡଗିରି ଯାତ୍ରା ଆରମ୍ଭ ହବ। ଆପଣ ମାନେ ଜାଣିଛନ୍ତି, ଖଣ୍ଡଗିରି ଯାତ୍ରା ସମୟରେ, ଖଣ୍ଡଗିରି ଯାତ୍ରା ସମୟରେ ଖଣ୍ଡଗିରିରେ ଗୋଟେ ରାତିରେ ସାତଟା ଆଠଟା ଅପେରା ପଡେ। ଆପଣ ମାନେ ଜାଣିଥିବେ, ସେପଟଟା ଉଦୟଗିରି, ଏପଟଟା ଖଣ୍ଡଗିରି। କିନ୍ତୁ ମୁଁ ଆସିବାର କାରଣ ମୁଁ ଆପଣମାନଙ୍କୁ ଦେଖଉଛି ସବୁ। ଆମେ ଖଣ୍ଡଗିରି ବାବାଙ୍କ ପାଖକୁ ଯିବା। ଖଣ୍ଡଗିରି ବାବାଙ୍କ ପାଖକୁ ଯିବା, ଖଣ୍ଡଗିରିର ରହସ୍ୟମୟ ସବୁ ଜାଣିବା। ମାଘ ସପ୍ତମୀରେ କାହିଁ ଖଣ୍ଡଗିରିରେ ସାଧୁ ସନ୍ଥ ବାହାରୁ ଆସୁଛନ୍ତି, କାହିଁ ମେଳା ହୁଏ, କାହିଁ ମାଘ ସପ୍ତମୀ ଆମର ଯୋଉ 7 ଦିନ 10 ଦିନ ପାଳନ ହୁଏ, କାହିଁ ଯାତ୍ରା ପର୍ବପର୍ବାଣୀ ସବୁ ହୁଏ, ଆମେ ଯାଇକି ଖଣ୍ଡଗିରି ବାବାଙ୍କ ପାଖରୁ ସବୁ ଦେଖିବା। ଆପଣ ଦେଖିଲେ ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି। ସେପଟେ ଉଦୟଗିରି ଦେଖିଲେ। ଏବେ ଆମେ ବାବାଙ୍କ ପାଖକୁ ଯିବା। ଖଣ୍ଡଗିରି ଏ ଯୋଉ ଗୁମ୍ଫା ଫୁମ୍ଫା ସବୁ ଦେଖୁଛନ୍ତି, ଆର ଗୋଟେ ରହସ୍ୟମୟ ଅଛି। ରହସ୍ୟମୟ ଆଜି ଯାଏଁ କେହି ଜାଣିନାହାନ୍ତି। ଆମେ ଡାଇରେକ୍ଟ ବାବାଙ୍କ ପାଖକୁ ଯିବା। ଖଣ୍ଡଗିରି ଯୋଉ ମାଘ ମେଳା ହେଉଛି, ସେଇଟା ତ କ'ଣ ରହସ୍ୟମୟ, ଏ ଗୁମ୍ଫାର ରହସ୍ୟମୟ କ'ଣ, ଆମେ ସେଇଟା ଦେଖିବା। ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ସଂଗ୍ରାମ। ଆମର ଯୋଉ ଆଗକୁ ମାଘ ମେଳାର ପର୍ବ ଆସୁଛି ଆଉ ଖଣ୍ଡଗିରିର ରହସ୍ୟମୟ କ'ଣ ଅଛି, ଆମ ପାଖରେ ଜଣେ ନନା ଅଛନ୍ତି ପୂଜାରୀ। ତାଙ୍କ ବିଷୟ ତାଙ୍କଠୁ ଜାଣିବା, ଖଣ୍ଡଗିରିର କ'ଣ ରହସ୍ୟମୟ କ'ଣ ଅଛନ୍ତି। ନନା, କ'ଣ କହିବାକୁ ଚାହୁଁଛନ୍ତି? ଖଣ୍ଡଗିରି ଗୋଟେ ପ୍ରାଚୀନ ତୀର୍ଥ। ଆଗ କାଳରେ ଏଠାରେ ମୁନି ଋଷିମାନେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହେଇଛନ୍ତି। ଆମର ପାଞ୍ଜିକାରେ ଯୋଉ ପ୍ରମାଣ ଅଛି, ମାଘ ଶୁକ୍ଳ ସପ୍ତମୀ ଦିନ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକେଇ ଖଣ୍ଡଗିରିରେ ଖଣ୍ଡ କ୍ଷୀରି ଖାଆନ୍ତି। ଏହି ଖଣ୍ଡଗିରି ମାଘ ଶୁକ୍ଳପକ୍ଷ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 9 ଦିନ ବ୍ୟାପୀ କୁମ୍ଭମେଳା ହୁଏ। ଅନେକ ସାଧୁସନ୍ଥ ମାନେ ଖଣ୍ଡଗିରି ଆସନ୍ତି। ପ୍ରତ୍ୟେକ ଗୁମ୍ଫାରେ ବସି ଯୋଗ ବା ଧ୍ୟାନ ସ୍ତୁତି ପାଠ କରନ୍ତି। ଏଠାରେ ଏକ ବଡ଼ ସାଧୁ ସମ୍ମିଳନୀ ହୁଏ ଚତୁର୍ଦ୍ଦଶୀ ଦିନ। ଏ କ୍ଷେତ୍ର ହେଉଛି ଅତି ପ୍ରାଚୀନ କ୍ଷେତ୍ର। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜା ଠାକୁରା। ଭାରତର କୌଣସି ଜାଗାରେ ବାରଭୁଜା ନାହାନ୍ତି। ପ୍ରତ୍ୟେକ ଜାଗାରେ ଦଶଭୁଜା, ଅଷ୍ଟଭୁଜା, ଷଡ଼ଭୁଜା ବା ଚତୁର୍ଭୁଜା ହୁଅନ୍ତି। ଏ ଭାରତର ଗୋଟିଏ ଜାଗା ଯାହାକି ବାରଭୁଜା ଦୁର୍ଗା, ବାରଭୁଜା ଲକ୍ଷ୍ମୀ, ମଣିଷ ଲୋକ କାଳିବେରେ ଯାବା ଏକର ଦ୍ୱାରପାଳ ଉପରେ ପ୍ରଭୁ ହନୁମାନ ପୂଜା କରନ୍ତି, ଯୋଉଟାକୁ ସିଦ୍ଧ ହନୁମାନ ବୋଲି କୁହାଯାଏ। ଏ ମେଳା ସମୟରେ ଯେତେ ସାଧୁସନ୍ଥ ଆସନ୍ତି, ପ୍ରଭୁ ହନୁମାନଙ୍କ ସମ୍ମୁଖରେ ବସି ରାମାୟଣ ପାଠ କରନ୍ତି। 9 ଦିନ ରାମାୟଣ ପାଠ ହୁଏ ବା ଯୋଉଟାକୁ ରାମଚରିତ ମାନସ ବୋଲି କୁହାଯାଏ। ଏଇଟା ଓଡ଼ିଶାର ସବୁଠାରୁ ବଡ କୁମ୍ଭ ମେଳା। ଅନେକ ଲୋକ ପ୍ରଶ୍ନ କରନ୍ତି, ଭାରତର ଚାରୋଟି ଜାଗାରେ କୁମ୍ଭ ମେଳା ହୁଏ, ଏଲାହାବାଦ, ଉଜ୍ଜୟିନ, ହରିଦ୍ୱାର ଆଉ ନାସିକ। କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଏଇ ଖଣ୍ଡଗିରି ତୀର୍ଥରେ କୁମ୍ଭ ମେଳା। ଏଠାରେ କୌଣସି ନଦୀ ନାହିଁ। ଏଥିରେ ଦିଟା ଏକ ପାହାଡ଼, ଖଣ୍ଡଗିରି, ଉଦୟଗିରି, ଚାରିଟା ତୀର୍ଥ କୁଣ୍ଡ ବା ଜଳ କୁଣ୍ଡ ଅଛି, ଯୋଉଟା ନାମ କି ଆକାଶ ଗଙ୍ଗା, ଶ୍ବେତ ଗଙ୍ଗା, ଗୁପ୍ତ ଗଙ୍ଗା, ରାଧାକୁଣ୍ଡ, ଏଇପରି ନାମ ଅଛି। ୟା ଉପରେ ଗୋଟେ ଦେବସଭା ଅଛି। ଆଗ କାଳରେ ଦେବତା ମାନେ ସେ ପଡ଼ିଆଟିରେ ସମ୍ମିଳନୀ କରୁଥିଲେ ବା ସଭାରେ ତାଙ୍କର ଆଲୋଚନା ହଉଥିଲା। ଏଇସବୁ ହଉଛି ୟାର ନୀତି। ଯାହା ହେଲେ ବି ମା ଭଗବତୀ ପରମ ବୈଷ୍ଣବୀ, ବୈଷ୍ଣବ ମାନଙ୍କର କ୍ଷେତ୍ର, ସାଧୁସନ୍ଥ ମାନଙ୍କର କ୍ଷେତ୍ର। ସାଧୁସନ୍ଥ ମାନେ ଆଗ କାଳରେ ଏଇ କ୍ଷେତ୍ରରେ ତପସ୍ୟା କରି ସିଦ୍ଧି କଥା ଅଛି, ବହୁତ ମାନେ କୋଉ କୋଣ ଅଣକୋଣରୁ ମାନେ ସାଧୁ ସନ୍ଥ ଆସନ୍ତି। ମାନେ ଖଣ୍ଡଗିରି କୁମ୍ଭମେଳା ପୂର୍ବରୁ ସେ ଆସନ୍ତି। ଆଉ ଗୁପ୍ତ ଗଙ୍ଗା ଗୋଟେ ଅଛି ବୋଲି, ଇଏ କଣ ସବୁ ସତ ବାବା? ସତ। ଗୁପ୍ତ ଗଙ୍ଗା ପାହାଡ଼ର ତଳ ଭାଗରେ। ପାହାଡର ମଝି ଭାଗରେ ଯୋଉଟା କହୁଛନ୍ତି ଆକାଶ ଗଙ୍ଗା, ଡାହାଣ ପଟେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଉଦୟଗିରି ଗୋଟିଏ କୁଣ୍ଡ ଯାହାର ନାମ କି ଲଳିତା କୁଣ୍ଡ ଅଛି। ଏଟା ତ ଇଏ ଯୋଉ ଖଣ୍ଡଗିରି କୁମ୍ଭ ମେଳା କେତେ ଦିନ ଧରିକି ଚାଲେ? ଏଟା 9 ଦିନ ମେଳା ହୁଏ, କିନ୍ତୁ ଏ ମେଳାଟା କଣ୍ଟିନ୍ୟୁସଲି 15 ଦିନ, ମାସେ ପାଖାପାଖି ରହେ। ତାର ନିୟମ ହଉଛି 9 ଦିନ ମାନସ ହୁଏ। ଏଇଠି ମାଙ୍କ ପାଖରେ ଏଠି ସାଧୁ ସମ୍ମିଳନୀ ହୁଏ ଚତୁର୍ଦ୍ଦଶୀ ଦିନ। ଅନେକ ସାଧୁ ସନ୍ଥ ମାନେ ବସି ସମ୍ମିଳନୀ କରନ୍ତି। ଏସବୁ ତାର ନିୟମ। कमलायताक्षं।